ଆଉ ମାତ୍ର କିଛି ସମୟ ପରେ ଅର୍ଥାତ 12ଟା ଯାହା ସମୟ ଅଛି 11:45ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନବନ୍ଦରରେ ଆସିକି ପହଞ୍ଚିବେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସିକି ଏଠି ପହଞ୍ଚିବେ ଏବଂ ସେଠୁ ସିଧାସଳଖ ଉତ୍କଳ ମଣ୍ଡପକୁ ଆସିବେ। ଉତ୍କଳ ମଣ୍ଡପରେ ଆଜି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ରହିଛି, ସେଇଠି ଆସିକି ପହଞ୍ଚିବେ। ମୁଖ୍ୟ ଅତିଥି ଭାବେ ଏଠି ସେ ଯୋଗ ଦେବେ ଏବଂ ଏଠି ଉଦ୍ବୋଧନ ମଧ୍ୟ ଦେବେ ଯେ କିପରି ଭାବେ ମାତୃଶକ୍ତି ଅର୍ଥାତ୍ ଜ୍ଞାନପ୍ରଭା ମିଶନର ପ୍ରମୁଖ ଯାହା ଲକ୍ଷ୍ୟ ଯେ ମାଆଙ୍କୁ କିପରି ଭାବେ ସବୁ ସର୍ବୋପରି ମାଆ ହିଁ ସର୍ବୋପରି ଏବଂ ପ୍ରତିଟି ସୃଷ୍ଟି ପ୍ରତିଟି କାର୍ଯ୍ୟ ତା ପଛରେ ମାଆଙ୍କର ହିଁ ହାତ ଥାଏ। ଏଇ ମିଶନ ନେଇକି ଜ୍ଞାନପ୍ରଭା ମିଶନ କାମ କରିଥାଏ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମାନେ ଅତିଥି ଜଣେ ଅଛନ୍ତି, ଜ୍ଞାନପ୍ରଭା ମିଶନରେ ସେ କାର୍ଯ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଆଜି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି? ବ୍ୟବସ୍ଥା ଅଛି ଯେ ଆମର ପ୍ରତିଷ୍ଠା ଦିବସରେ ଯେଉଁ ରାଷ୍ଟ୍ରପତି ଆସୁଛନ୍ତି ତାକୁ ଆମେ ମହିଳା ମହାସଂଘ ତରଫରୁ ରାଜ୍ୟ ସଭାପତି ହିସାବରେ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମହିଳା ଏବଂ ଶିଶୁମାନଙ୍କ ଉନ୍ନତି ନହେଲେ ଦେଶ ଉନ୍ନତି ହେବ ନାହିଁ ଏବଂ ସୁଦକ୍ଷ ଆମର ଇଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେ ଓଡ଼ିଶାକୁ ଦୁଇ ଥର ଏଇଟା ସେକେଣ୍ଡ ଥର ପହଞ୍ଚିଛନ୍ତି, ବହୁତ ଧନ୍ୟବାଦ। ଏବଂ ଆମର ଯେ ମହିଳା ବର୍ତ୍ତମାନ ଲକ୍ଷେ ମହିଳା ସମାବେଶ ହୋଇଛି ଏବଂ ରହିଛନ୍ତି ଏବଂ ଗାଁ ଗଣ୍ଡାରେ ସବୁ କାମ କରୁଛନ୍ତି ବନ୍ୟା ଅଞ୍ଚଳ, ଏବଂ ସେମାନେ କେମିତି ନିଯୁକ୍ତି ପାଇବେ, ଓଡ଼ିଶାରେ ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଦରକାର, ସେଥିରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଯେମିତି ଡେଲି 500 ରୋଜଗାର କରିବେ, ରୋଜଗାର ହେଲେ ସମସ୍ତେ ସେମାନେ ଉନ୍ନତି ମଧ୍ୟ ଚାଲିବେ। ସେଇପାଇଁ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରୁଛୁ ଯେ ଗୋଟିଏ ଓଡ଼ିଶାରେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଉ, ଟାଟା ବିର୍ଲା ଭଳିଆ ଲକ୍ଷ ଲକ୍ଷ ମହିଳା ସେମାନେ ନିଯୁକ୍ତି ପାଆନ୍ତୁ, ସେଇଟା ହେଉଛି ଆମର ମୁଖ୍ୟ ତାଙ୍କ ପ୍ରତି ଦାବି, ଆମେ ଏବଂ ଆପତ୍ତି ମଧ୍ୟ କରୁଛୁ। ସେଇ ଦୃଷ୍ଟିରୁ ଯେ ଆମେ ବର୍ତ୍ତମାନ ସାରା ଓଡ଼ିଶାରେ ମହିଳା ସମାବେଶ କରୁଛୁ ଏବଂ ଲକ୍ଷ ଲକ୍ଷ ମହିଳା ମଧ୍ୟ ଆମେ ଯୋଗ ହୋଇଛନ୍ତି। ମା ଦୁର୍ଗା ନାରୀ ମହାସଂଘ ଫାଷ୍ଟ କମର୍ଦ୍ଧା ଭୋଗରାଇ ନିର୍ବାଚନରେ କମର୍ଦ୍ଧାରେ ଆରମ୍ଭ ହୋଇଥିଲା ଏବଂ ସେଇ 10ଟା ନିର୍ବାଚନ ମଣ୍ଡଳୀ ଆପଣ ମୟୂରଭଞ୍ଜ ଏବଂ ଆପଣ ବଡ଼ସାହି ଜଳେଶ୍ୱର ଭୋଗରାଇ ବସ୍ତା ଇତ୍ୟାଦିରେ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି ହୋଇଛି ଏବଂ ଲକ୍ଷାଧିକ ମହିଳା ଆମେ ଚାହୁଁଛୁ। ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ହୋଇଥିଲେ ଆମ ପ୍ରତିନିଧି ଉତ୍କଳ ମଣ୍ଡପ ନିକଟରୁ ଅଧିକ ଅପଡେଟ୍ ଦେଉଥିଲେ। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।